ପିଲାମାନେ ତୁମେ ଜାଣିଛ କି ଆମ ପୃଥିବୀ ଏତେ ସୁନ୍ଦର କାହିଁକି? କାରଣ ଆମ ପୃଥିବୀରେ ପ୍ରଚୁର ଜଳ ଅଛି। ଆଉ ଏଇଥିପାଇଁ ପୃଥିବୀରେ ବିଭିନ୍ନ ପ୍ରକାରର ପ୍ରାଣୀ, ଗଛ ବୃକ୍ଷ ଏମାନେ ସମସ୍ତେ ଦେଖାଯାଆନ୍ତି। ତମେ ତ ଜାଣ ଗଛର ପତ୍ର ଶାଗୁଆ, କାହିଁକି ନା ପତ୍ରରେ ହରିତକଣା ନାମକ ଏକ ପଦାର୍ଥ ଥାଏ। କିନ୍ତୁ କେବେ ଭାବିଛ କି ଫୁଲ, ଫଳ କିମ୍ବା ପତ୍ରର ରଙ୍ଗ ଭିନ୍ନ ଭିନ୍ନ ହୋଇଥାଏ କାହିଁକି? ଏଇ ଗୋଟିଏ ଗଛକୁ ଦେଖ, ସବୁଜ ପତ୍ରରେ ପରିପୂର୍ଣ୍ଣ, ଏଥିରେ ଥିବା ଫଳ ବି ସବୁଜ। ମାତ୍ର ଏଇଠି ଆଉ ଗୋଟିଏ ଗଛ ଦେଖିଲ, ଏହାର ପତ୍ରର ରଙ୍ଗ କିପରି ଅଲଗା। ଏହା ମଧ୍ୟ ଆଉ ଗୋଟିଏ ଗଛ, ଏହାର ରଙ୍ଗ ବି ଅଲଗା। ପୁଣି ପତ୍ର ଗୁଡ଼ିକର ଆକାର ଭିନ୍ନ। କେଉଁ ଗଛର ପତ୍ର ଗୋଲାକାର ତ କେଉଁ ଗଛର ପତ୍ର ଟିକେ ଲମ୍ବାଳିଆ। ଆଉ କିଛି ଗଛ ଅଛି ଯାହାର ପତ୍ର ଚିତ୍ର ବିଚିତ୍ର ପରି ଆମକୁ ଜଣାପଡ଼େ। ହେଲେ ପତ୍ରରେ ଏତେ ରଙ୍ଗ ଆସିଲା କେଉଁଠୁ? ପୁଣି ଫୁଲର ମଧ୍ୟ ରଙ୍ଗ ଭିନ୍ନ। ପତ୍ର, ଫୁଲ, ଫଳ ଇତ୍ୟାଦି ରଙ୍ଗ ବଦଳିବା ପାଇଁ ଗଛ ବା ଉଦ୍ଭିଦର ଗୋଟିଏ ସ୍ୱତନ୍ତ୍ର କଣିକା ଥାଏ, ତାକୁ ବର୍ଣ୍ଣକଣିକା ବୋଲି କୁହାଯାଏ। ତୁମେମାନେ ଯେତେବେଳେ ଗଛ ବିଷୟରେ ଅଧିକ ପଢ଼ିବ ଉପର ଶ୍ରେଣୀମାନଙ୍କରେ, ଏହି ବର୍ଣ୍ଣକଣିକା ସମ୍ପର୍କରେ ବହୁତ କିଛି ଜାଣିବ। ଆଚ୍ଛା ପିଲାମାନେ କହିଲ, ସୂର୍ଯ୍ୟ ଦେହରେ 7ଟି ରଙ୍ଗ ଅଛି। ସୂର୍ଯ୍ୟ ଦେହରେ ଏହି 7 ଗୋଟି ରଙ୍ଗ ଥିବା ହେତୁ ଦିନ ବେଳା ଫୁଟୁଥିବା ଫୁଲର ରଙ୍ଗ ଭିନ୍ନ ଭିନ୍ନ ରଙ୍ଗର ବା ବଦଳିକିରି ଭିନ୍ନ ଭିନ୍ନ ରଙ୍ଗର ଦେଖାଯାଏ। କିନ୍ତୁ ରାତିରେ ସୂର୍ଯ୍ୟ ନଥିବା ହେତୁ ଯେତେକ ଫୁଲ ସବୁ ରାତିରେ ଫୁଟେ, ସେ ସବୁ ଫୁଲ ପ୍ରାୟ ଧଳା। ମଣିଷ, ଗାଈ, କୁକୁର, କୁକୁଡ଼ା ଏମାନଙ୍କ ଭଳି ଗଛ ମଧ୍ୟ ଆମର ବହୁତ ଉପକାର କରିଥାଏ। ଆମକୁ ବହୁଳ ଭାବରେ ଗଛ ସାହାଯ୍ୟ କରେ। କେମିତି ନା ଗଛ ଆମକୁ ଅମ୍ଳଜାନ ଯୋଗାଇବା, ମାଟିକୁ ଧୋଇ ହେବାରୁ ବଞ୍ଚେଇବା, ବର୍ଷା ହେବାରେ ସାହାଯ୍ୟ କରିବା, ପୁଣି ଆବଶ୍ୟକୀୟ ଖାଦ୍ୟ, ଫଳ, ପରିବା ସବୁ କିଛି ଏ ଗଛ ଆମକୁ ଯୋଗାଇଥାଏ। ଟିକିଏ ପୂର୍ବରୁ ମୁଁ ତୁମକୁ କହୁଥିଲି, ଯେପରି ଆମେ ମଣିଷ, ଗାଈ ଇତ୍ୟାଦିଙ୍କୁ ଭଲ ପାଉଛେ, ଠିକ୍ ସେମିତି ଗଛକୁ ମଧ୍ୟ ଆମେ ଭଲ ପାଇବା ଉଚିତ। କାରଣ ଗଛ ଆମର ସବୁଠୁ ବଡ଼ ଉପକାରୀ ବନ୍ଧୁ। ଖାଲି ବନ୍ଧୁ କହିଦେଲେ ହେବ ନାହିଁ, ଏ ଗଛର ସୁରକ୍ଷା ଆମର ନିତାନ୍ତ ଦାୟିତ୍ୱ। ଏବେ ଆମେ ଗଛଟିଏ ଲଗେଇବା ନା? ତୁମମାନଙ୍କୁ ଅନୁରୋଧ, ସମସ୍ତେ ଗଛଟିଏ ଲେଖାଏଁ ଲଗାଅ ଏବଂ ସେ ଗଛକୁ ନିଜର ବନ୍ଧୁ ଭାବରେ ଗ୍ରହଣ କର। କାହିଁକି ନା ବନ୍ଧୁ ଯେମିତି ଆମକୁ ସାହାଯ୍ୟ କରେ, ଗଛ ବି ଠିକ୍ ଆମକୁ ସେଇଭଳି ସାହାଯ୍ୟ କରିବ। ହଉ, ଧନ୍ୟବାଦ ମୋ କଥାଟି ଶୁଣିଥିବା ହେତୁ। ସମସ୍ତେ କିନ୍ତୁ ଗଛ ଲଗେଇବ। ଗଛ ବିନା ଆମେ ବଞ୍ଚିପାରିବା ନାହିଁ। ଗଛ ପ୍ରକାରାନ୍ତରେ ଆମର ମଧ୍ୟ ଜୀବନକର୍ତ୍ତା ବା ଜୀବନ ରକ୍ଷା କର୍ତ୍ତା।